प्रभु जगन्नाथ चरण तले प्रथम मोर मथागत करी मो पिला तथा मो सहयोगी तथा मो बड़ भाई पानी स्वच्छता चलापथ को प्रशमित करने प्रार्थना कर प्रभु जगन्नाथ पुत्र कन्या समय 2008 मसीहार 18 वर्ष तलर पिलाମାନଙ୍କର ଚଲାପଥ କୁସୁମିତ କରି ତାଙ୍କ ଭବିଷ୍ୟତ ବହୁତ ଉନ୍ନତି କରନ୍ତୁ ଏହି ମୋର କାମନା। ଆଜି ପିଲାମାନେ ତାଙ୍କ ମଧ୍ୟରେ ଦେଖିକି ଖୁସି ନଥିବେ ଯେ ଆମମାନଙ୍କ ବନ୍ଧୁ ମିଳନ ହେଇଛି, ତାଠୁ ମଧ୍ୟ ଆମେମାନେ ଆମ ଭିତରେ ଆହୁରି ବେଶୀ ଖୁସି ଅଛୁ ଯେ ଆମେ ପରସ୍ପରକୁ ଦେଖିପାରିନଥାନ୍ତୁ। ଆମେ ଯେଉଁ ପରିଣତ ବୟସରେ ପହଞ୍ଚିଲାଣି କାହାର କେତେବେଳେ କ'ଣ ହବ କି କହିପାରିବ, କିନ୍ତୁ এই ପିଲାମାନଙ୍କ ଯୋଗୁଁ ଆଜି ଆମେ ସମସ୍ତେ ପରସ୍ପରକୁ ଦେଖିପାରିବୁ। ଇଏ ହେଉଛି ଆମ ଆତ୍ମାର ଆନନ୍ଦର ଗଭୀର ଆତ୍ମାର ଗଭୀର